ଘର ଛାଡ଼ି ଆସିବାର ଦୀପକୁ 4 ବର୍ଷ ହେଲାଣି। ଘରେ ତାର ଗୋଟିଏ ବୋଲି ଭଉଣୀ ରଶ୍ମି ଆଉ ବୁଢ଼ୀ ମାଆଟା। ପିଲାଟି ଦିନରୁ ସେମାନେ ବାପ ମା ଛେଉଣ୍ଡ ବୁଢ଼ୀ ମା ପାଖରେ ବଢ଼ିଛନ୍ତି ଭାରି ଦୁଃଖ କଷ୍ଟରେ। ପରିସ୍ଥିତି କିନ୍ତୁ ବାଧ୍ୟ କରିଛି ଦୀପକୁ ଘର ଛାଡ଼ି ଆସିବାକୁ। ବାହାରେ ସି ଗୋଟେ ଘରୋଇ କମ୍ପାନୀରେ ଚାକିରି କରିଛି ଦୀପକୁ, ଆଉ ଆସିଲା ଦିନଠୁ କେବେ ହେଲେ ଘରକୁ ଯାଇନି। ଯେବେ ଏଇ ରାକ୍ଷୀ ପୁନେଇ ଆସେ ତାର ଭାରି ମନ ଦୁଃଖ ହୁଏ। ସେ ଦେଖେ ତା ପାଖ ଆଖରେ ସବୁ ଭାଇମାନେ ହାତରେ ନୂଆ ନୂଆ ରାକ୍ଷୀ ବାନ୍ଧି ମୁଣ୍ଡରେ ଚନ୍ଦନଟିପା ଲଗେଇଥାନ୍ତି। ଏଇ କଥାକୁ ଦେଖି ଦୀପକୁ ସହିପାରେନି, ଭେଁ ଭେଁ ହେଇ କାନ୍ଦେ। କିନ୍ତୁ ଭଉଣୀ ରଶ୍ମି କେବେ ହେଲେ ଭାଇକୁ ଭୁଲେନି, ପ୍ରତିବର୍ଷ ପୋଷ୍ଟାଲରେ ରାକ୍ଷୀ ପଠାଏ ତା ଭାଇ ପାଇଁ, ଆଉ ଛୋଟ କାଗଜ ଖଣ୍ଡରେ ଲେଖିଦେଇଥାଏ, ଭାଇ ଭାରି ଇଚ୍ଛା ହେଉଛି, ତୋ ହାତରେ ମୁଁ ନିଜେ ରାକ୍ଷୀ ବାନ୍ଧନ୍ତି, ଆଉ ତୋତେ ଫୁଲ ଚନ୍ଦନରେ ସଜେଇ ଦିଅନ୍ତି, ତୋତେ ପୂଜା କରନ୍ତି। ଛାଡ଼, ସେତକ ବୋଧେ ଭାଗ୍ୟରେ ନାହିଁ, ମନଉଣା କରିବୁନି ଭାଇ, ସମୟ ଦେଖି ହାତରେ ରାକ୍ଷୀ ବାନ୍ଧିଲୁ। ଭଉଣୀର ଏଇ କଥାକୁ ପଢ଼ି ସାରିଲା ପରେ କେଉଁ ଭାଇର ରାକ୍ଷୀରେ ଲୁହ ରହିବ? ଦୀପୁ ଭେଁ ଭେଁ କାନ୍ଦି ପକାଏ, ରାକ୍ଷୀଟାକୁ ଛାତିରେ ଚାପୁଡ଼ି ଧରେ, ମନେ ମନେ ଭାବୁଥାଏ, ଠାକୁରେ ମୁଁ କ'ଣ କେବେ ମୋ ଭଉଣୀ ପାଖକୁ ଯାଇପାରିବିନି? ଏ ରାକ୍ଷୀ ପୁନେଇରେ ନିଜ ମନକୁ ବୁଝେଇ ଦୀପୁ କାନ୍ଦି କାଟି ରହେ। କାହିଁକି ନା ସେ ଜାଣିଛି ମାଲିକଟା ଭାରି ରାଗି ଲୋକ, ଛୁଟି ଟିକେ ଦିଏନି, ତା ଛଡ଼ା ଯେତେ କଷ୍ଟ ହେବ ଯେ ଦୀପୁକୁ ତା ଭଉଣୀର ଭବିଷ୍ୟତ ପାଇଁ ଟଙ୍କା ରୋଜଗାର କରିବାର ଅଛି। 2013 ରାକ୍ଷୀ ପୁନେଇକି ଆଉ ଦିନ କେଇଟା ରଶ୍ମି ଯାଇଥାଏ ଗାଁ ମନ୍ଦିରକୁ ପୂଜା କରିବା ପାଇଁ। କାହିଁକି କେଜାଣି ସେଦିନ ସେ ଚତୁର୍ଥ ମୂର୍ତ୍ତିଙ୍କୁ ଦେଖି ରଶ୍ମିର ଆଖିରୁ ଧାର ଧାର ଲୁହ ଛରିଗଲା। ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇ ରଶ୍ମି ସେଦିନ ଭେଁ ଭେଁ କାନ୍ଦୁଥାଏ, ଆଉ କହୁଥାଏ, ହସୁଥାଏ, ସେମିତି ନାଲି ନାଲି ଓଠରେ ଖିଲି ଖିଲି ହୋଇ ହସୁଥାଏ। ତୁ କ'ଣ ଜାଣିବୁ, ବାପ ମାଙ୍କୁ ତ ଛଡ଼େଇ ନେଲୁ, ପାଖରେ ଭାଇଟିଏ ଥିଲା ଯେ ତା ହାତରେ କେବେ ହେଲେ ରାକ୍ଷୀ ବାନ୍ଧିପାରୁନି। ଛାଡ଼, ତୋତେ ବା କହି ଲାଭ କ'ଣ, ତୁ ମନୁଆ ଠାକୁର ଜାଣିଛି, କଷଣ ପରେ କଷଣ ଦେଉ, ଦୁଃଖୀଙ୍କୁ ଆହୁରି ଦୁଃଖ ଦେଉ, ତୋତେ ଯିଏ ଯେତେ ଭଲ ପାଏ ତୁ ତାକୁ ସେତେ କଷ୍ଟ ଦେଉ, ଏମିତି କେତେ କ'ଣ କଥା କହି ରଶ୍ମି କାନ୍ଦୁଥାଏ। ଗୋସେଇ ଆସି ପହଞ୍ଚିଲେ ଆଉ ରଶ୍ମିର ହାତରେ ଫୁଲଟିଏ ଦେଇ କହିଲେ, ମାରେ କଳା ଠାକୁରଙ୍କ ଉପରେ ରାଗିଛୁ କି? ରଶ୍ମି ଲୁହ ପୋଛି ଦେଇ କହୁଥାଏ, ନାଇଁ ମୋ ଗୋସେଇ, ମୁଁ କାହିଁ ରାଗିବି। ଗୋସେଇ କିନ୍ତୁ କହିଲେ, ବୁଝିଲୁ ମା, କଳା ଠାକୁର ତୋତେ ଭାରି ଭଲ ପାଆନ୍ତି, ତୁ ଯାହା ପାଇଁ ପୂଜା କରିବାକୁ ଆସିଥିଲୁ ଠାକୁର ମୋର ତା ଉପରେ ମଧ୍ୟ ଭାରି ଖୁସି, ଏ ଦେଖୁନୁ ତା ପାଇଁ ତାଙ୍କ ମଥାରୁ ଫୁଲ ଖସିଛି, ରଖିଥାଏ ଏ ଫୁଲକୁ, ସିଏ ଆସିଲେ ତାକୁ ଦେଇଦେବୁ। ଗୋସେଇଙ୍କ ଠାରୁ ଏ କଥା ଶୁଣିଲା ପରେ ରଶ୍ମିର ଆଖିରୁ ସାମାନ୍ୟ ଲୁହ ଟିକେ ଚାଲି ଆସିଲା, କାହିଁକିନା ସେ ତା ଭାଇ ପାଇଁ ଆସିଥିଲା ପୂଜା କରିବାକୁ। ଯେତେବେଳେ ଗୋସେଇ ଏତେ ବଡ଼ ଖୁସି କଥା କହିଲେ ସିଏ କେଉଁଠୁ ଥୟ ହୋଇଥାନ୍ତା। ପୂଜା ସାରି ଘରକୁ ଗଲା, ଭାଇ ପାଇଁ ରାକ୍ଷୀଟିଏ ପଠେଇବୁ ବୋଲି। ଭାଇ ପାଖରେ ଆସି ରାକ୍ଷୀ ପହଞ୍ଚିବାକୁ 7 ସମୟ ଲାଗେ, କିନ୍ତୁ ସେ ବର୍ଷ ଭାଇ ପାଖରେ ଆଉ ଭଉଣୀର ରାକ୍ଷୀ ପହଞ୍ଚିନଥିଲା। ସେଇ ଭାଇ ଭଉଣୀଙ୍କ ସହିତ ଘଟିଥିଲା କିଛି ଅଲଗା। ରାକ୍ଷୀ ପୁନେଇକି ଆଉ ମାତ୍ର ଦିନ କେଇଟା, ଦୀପୁ କିନ୍ତୁ ଭାରି ଅଥୟ ପଡ଼ିଲା ସେ ବର୍ଷ, ତାର ଭାରି ମନେ ପଡ଼ିଲା ତା ଭଉଣୀ କଥା, କେତେ ବର୍ଷ ହେବ ତାକୁ ଦେଖିନି, ତା ହାତରୁ ରାକ୍ଷୀଟିଏ ବାନ୍ଧିନି, ତା ଛଡ଼ା ଘରେ ବୁଢ଼ୀ ମାଆଟା ମଧ୍ୟ ଅଛି। ଏମିତି ଭାବୁ ଭାବୁ ଦୀପୁ ପାଖରେ ସେ ଖବର ପହଞ୍ଚିଲା, ମାଲିକ କହିଛନ୍ତି ଏ ବର୍ଷ ସମସ୍ତ ଏମ୍ପ୍ଲୟଙ୍କୁ ଛୁଟି ମିଳିଛି, ପୁଣି ରାକ୍ଷୀ ପୁନେଇରେ। ଏଥର ଦୀପୁ ଖୁସି କହିଲେ ନ ସରେ, ସେ କାହାରିକୁ କିଛି ନ ଜଣେ ମନେ ମନେ ସ୍ଥିର କଲା, ହଁ ରାକ୍ଷୀ ପୁନେଇ ପୂର୍ବଦିନ ଘରେ ଯାଇ ପହଞ୍ଚିବି, ଆଉ ମୋ ଭଉଣୀ ପାଇଁ ସୁନ୍ଦର ଉପହାରଟିଏ ନେଇଦେବି, ତାକୁ ମୁଁ ଏଥର ଆଶ୍ଚର୍ଯ୍ୟ କରିଦେବି ଯାହା ସିଏ କେବେ ବି ଭାବିନଥିବ। ଘରେ ଆସି ପହଞ୍ଚିବାକୁ 3 ସମୟ ଲାଗିବ, ପୁଣି ଟ୍ରେନରେ, ଯା ହଉ ଠାକୁରଙ୍କ କୃପାରୁ ତତ୍କାଳୀନ ଟିକେଟ୍ଟା ମିଳିଗଲା। ଦୀପୁର ଖୁସି ଏଥର କହିଲେ ନ ସରେ, ଟ୍ରେନ୍ ଧରି ଘରମୁହାଁ ହେଉଥାଏ ଦୀପୁ, ଭାବୁଥାଏ ତାର ସେ ଅଲିଅଳି ଭଉଣୀ
ଆଉ ବୁଢ଼ୀ ମା' କଥା, କିନ୍ତୁ ସବୁତକ ଖୁସି ତା'ର ଏମିତି ପାଣି ଫୁଟିବା ପରିକା ସବୁ ମିଳେଇଯିବ। ସେ କେବେ ବି ସ୍ୱପ୍ନରେ ଭାବିନଥିଲା ଟ୍ରେନ୍ଟା ସେଦିନ ଷ୍ଟେସନରେ ପହଞ୍ଚିବାକୁ ଭାରି ଡେରି କଲା ବାଟରେ। ଦୀପୁ ଯେତେବେଳେ ସେ ଷ୍ଟେସନରେ ପହଞ୍ଚିଛି, ସେ ଦେଖିଲା ଟାଉନ୍ ବସ୍ଟା କେତେବେଳେ ଠାରୁ ଛାଡ଼ିଦେଲାଣି। ପଚାରି ବୁଝିବାରୁ ସମସ୍ତେ କହିଲେ, ଆଉ ନାହିଁ ଭାଇ, ବେଳ ଗଡ଼ିଗଲାଣି, ରାତି ପାହିଲେ ଯାହା ହେବ। ଏପଟେ ଦୀପୁ ଦେଖିଥିବା ସବୁତକ ସ୍ୱପ୍ନ ତା'ର ଯେମିତି ଧୂଳିସାତ ହୋଇଗଲା। ସେ ମନ ମନ ଭାବୁଥାଏ, ଠାକୁରେ ଏତେ ବାଟରୁ ଆସିଥିଲି ଭଉଣୀ ହାତରୁ ରାକ୍ଷୀ ଟିକେ ବାନ୍ଧିବା ପାଇଁ, କ'ଣ ଠାକୁରେ ସେତକ ବି ମୁଁ ଭାଗ୍ୟରେ ନାହିଁ। ଛାଡ଼, କେଡ଼େ ହତଭାଗା ଟାଇମ୍, ନା ଭଉଣୀର ରାକ୍ଷୀ ପାଇପାରିଲି, ନା ତା ପାଖରେ ପହଞ୍ଚି ତା ହାତରୁ ରାକ୍ଷୀ ବାନ୍ଧିପାରିବି। ଏମିତି କଥା ଭାବି ଦୀପୁ ସେଦିନ ଭେଁ ଭେଁ କାନ୍ଦୁଥାଏ ସେ ମହାପ୍ରଭୁଙ୍କୁ ଡାକି ଡାକି। ରାତି ସେତେବେଳକୁ 12 ଦୀପୁର ଆଖି ମଧ୍ୟ ଲାଗିଯାଇଥାଏ, କାହିଁକି କେତେ ବାଟରେ ସେ ଆସିଲାଣି 2 ଦିନ ଧରି ଟ୍ରେନ୍ରେ। ଚାରିଆଡ଼େ ଯାତ୍ରୀମାନଙ୍କର କୋଳାହଳ ମଧ୍ୟ କମିଗଲାଣି, କିଏ କୁଆଡ଼େ ଖାଇ ପିଇ ଶୋଇଲେଣି। ହେଲେ ଏତିକି ବେଳେ କେହି ଜଣେ ଲୋକ ଆସି ଦୀପୁକୁ ହାତ ମାରି ଡାକୁଥାଏ ଆଉ କହୁଥାଏ, କୁସୁମପୁର ଯିବ କି, ମୋ ସହିତ ଆସ। ଦୀପୁ ଯେତେବେଳେ କୁସୁମପୁର ନାଁ ଶୁଣିଛି, ତା'ର ଖୁସି କହିଲେ ନ ସରେ। ସେ କହୁଥାଏ, ହଁ ଭାଇ, ହେଲେ କେମିତି ଯିବା, କାହିଁକି କେଜାଣି ଲୋକଟି ଦୀପୁର ହାତ ଧରି ଭିଡ଼ିଲା ତା ସାଙ୍ଗରେ। ଷ୍ଟେସନ ଠାରୁ କିଛି ବାଟ ଆସିଲା ପରେ ଗାଡ଼ିଟି ଆସି ଲାଗିଲା। ସେ ଗାଡ଼ିର ବୋର୍ଡ଼ ଦେଖି ଜାଣିପାରିଲା ଦୀପୁ, ହଁ ଏଇ ଗାଡ଼ିଟା ସିଧା ଆମ ଗାଁକୁ ଯିବ। ସେ ତ ମନେ ମନେ ଭାବିଥିଲା ଟାଉନ୍ ବସ୍ରେ ଯାଇ ତାପରେ ଗାଁ ବସ୍ ଧରିବ, ହେଲେ ଏତେ ବଡ଼ ଖୁସିର କଥା ସିଧା ଯାଇ ଗାଁରେ ପହଞ୍ଚିବ। ଲୋକଟି ଦୀପୁର ହାତ ଧରି ନେଇଗଲା ସେ ବସ୍ ଭିତରକୁ। ଏଥର ବସ୍ ଚାଲିଲା କୁସୁମପୁର। ଦୀପୁର ମନରେ ମରି ଯାଇଥିବା ଖୁସିଟା ପୁଣି ଯେମିତି ଫୁଲ ପରିକା ଫୁଟି ଉଠିଲା। କିନ୍ତୁ ପାଖରେ ବସିଥିବା ସେ ଲୋକ ଜଣକୁ ଦୀପୁ କେବେ ଜାଣିନି। ସେ ପଚରା ପଚରା ପଚାରିଥିଲା, ଆଜ୍ଞା ଆପଣ କେମିତି ଜାଣିଲେ ମୁଁ କୁସୁମପୁର ଆସିବି ବୋଲି। ଲୋକଟି ହସିଦେଇ କହିଲା, ଜାଣିପାରିବିନି, ସମସ୍ତଙ୍କର ଭଲମନ୍ଦ ମୁଁ ଜାଣେ, ଆଉ ସମସ୍ତଙ୍କ ମନ କଥା ମଧ୍ୟ ଜାଣେ। ତା ଛଡ଼ା ତମେ ପରା ଜଣେ ଭାଇଙ୍କୁ ପଚାରୁଥିଲ, ଟାଉନ୍ ବସ୍ ତାପରେ କୁସୁମପୁର, ସେଉଠୁ ମୁଁ ଜାଣିଛି। ଲୋକଟିର କଥା ଶୁଣି ଦୀପୁ ଖୁସି ହୋଇଯାଇ କହିଲା, ଜାଣିଛ ତୁମରି ପାଇଁ କାଲି ସକାଳେ ମୁଁ ମୋ ଭଉଣୀ ପାଖରେ ପହଞ୍ଚିପାରିବି ଆଉ ତା ହାତରୁ ରାକ୍ଷୀ ଟିକେ ବାନ୍ଧିପାରିବି। ଯାହା ହାତରୁ ରାକ୍ଷୀ ବାନ୍ଧିବା ପାଇଁ କାହିଁକି କେତେ ବର୍ଷରୁ ଅପେକ୍ଷା କରିଛି, ଆଉ ମୁଁ ଭଉଣୀ ମଧ୍ୟ ମୋତେ ଅପେକ୍ଷା କରିଛି। ଯାହା ହଉ, ତାହା କେବଳ ତୁମରି ପାଇଁ ସମ୍ଭବ। ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ, ତୁମକୁ କୋଟି ପରମାଣୁ ଦିଅନ୍ତୁ। ଦୀପୁର ମୁହଁରୁ ଏମିତିକା କଥା ଶୁଣି ଲୋକଟି ଟିକେ ମୁରୁକି ହସିଥିଲା। ପୁଣି ଦୀପୁ ପଚାରିଲା, ଆଚ୍ଛା ଆପଣ ଯିବେ କୁଆଡ଼େ? ଲୋକଟି ପୁଣି କହୁଥାଏ, ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ଦୀପୁ କିଛି ବୁଝିପାରୁନଥାଏ, ମୁଁ କୁଆଡ଼େ ଯିବି ଇଏ କେମିତି ଜାଣିଲେ। ସେ ଯାହା ବି ହଉ, ଏଥର ବସ୍ ଯାଇ ପହଞ୍ଚିଲା ଗାଁ ମୁଣ୍ଡରେ। ଗାଁ ମୁଣ୍ଡରୁ ପାଖାପାଖି 1 କିଲୋମିଟର ଚାଲିଲା ପରେ ଦୀପୁଙ୍କର ଘର। ଏପଟେ ରାତିଟା ମଧ୍ୟ ପାଇ ପାଇ ଆସୁଥାଏ, ଆଉ ସାଙ୍ଗରେ ଚାଲିଥାନ୍ତି ସେଇ ଅଜଣା ବ୍ୟକ୍ତି ଜଣକ। ଦୀପୁର ଖୁସି କିନ୍ତୁ ଏପଟରେ କହିଲେ ନ ସରେ। ସେ ମନରେ ତ ସ୍ଥିର କରିଥାଏ, ସମସ୍ତେ ଉଠିବା ପୂର୍ବରୁ ଭଉଣୀକୁ ଆଶ୍ଚର୍ଯ୍ୟ କରିଦେବ, ଆଉ ତା ବୁଢ଼ୀ ମା'କୁ ମଧ୍ୟ। କିନ୍ତୁ ଯେତେବେଳେ ଦୀପୁ ଗାଁ ମନ୍ଦିର ପାସ୍ କରିଛି, ଲୋକଟା ହଠାତ୍ ଯେ ହାତ ଛାଡ଼ିଗଲା ଦୀପୁ ଆଉ ଜାଣିପାରିଲାନି। ଚାରିଆଡ଼େ ବୁଲି ଖୋଜିଲା, କେଉଁଠି ହେଲେ ପାଇଲାନି। ତା ଛଡ଼ା ଲୋକଟାର ନାଁ ଭଲା ଜାଣିଥାନ୍ତା, ଛାଡ଼, ଲୋକଟା ବସି ତା ଘରକୁ ଚାଲିଗଲା। ଏଇ କଥା ଭାବି ଦୀପୁ ଏଥର ତା ଘର ଆଡ଼େ ଚାଲିଲା। ସତକୁ ସତ, ସମସ୍ତେ ଉଠିବା ପୂର୍ବରୁ ଦୀପୁ ଯାଇ କବାଟ ଠକ୍ ଠକ୍ କଲା। ଏପଟେ ଭଉଣୀଟା ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହୋଇଗଲା, ଆରେ ରାକ୍ଷୀ ପୁନି, ପୁଣି ରାତି ପାଇନି, କିଏ ଆସି ଡାକୁଛି? ଆଖି ମଳି ମଳି ନିଦରୁ ଉଠି ରଶ୍ମି ଯେତେବେଳେ ସେ କବାଟ ଖୋଲି ଦେଇଛି, ଆଖି ସାମ୍ନାରେ ସେ ଯାହା ଦେଖିଲା ନିଜକୁ ମଧ୍ୟ ବିଶ୍ୱାସ କରିପାରିଲା। ସେ କହୁଥାଏ, ଭାଇ ସତରେ ତୁ ଆସିଛୁ ନା ମୁଁ ସ୍ୱପ୍ନ ଦେଖୁଛି? ବୁଢ଼ୀ ମା'କୁ ମଧ୍ୟ ଡାକ ପକାଉଥାଏ। ଏପଟେ ଦୀପୁ ଭଉଣୀକୁ କୋଳେଇ ନେଇ କହିଲା, ହଁ ଲୋ ଭଉଣୀ, ସତରେ ମୁଁ ଆସିଛି, କେବଳ ତୋରି ପାଇଁ, ତୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଏପଟେ ବୁଢ଼ୀ ମା'ଟା ଆସି କହୁଥାଏ, କିରେ ଦୀପୁ ଏତେ ଡେରି କ'ଣ ହେଲା? ମଣି ଆସି କହୁଥିଲା, ଟାଉନ୍ ବସ୍ଟା କାହିଁକି କେତେ ରାତିରୁ ଆସିଥିଲେ,
ହେଲେ ତୁ ଆସିଲୁ କେମିତି? ଦୀପୁ ବୁଢ଼ୀ ମାଆର ପାଦ ଧୂଳି ଆଣି ମୁଣ୍ଡରେ ମାନିଲା, ଆଉ ବୁଢ଼ୀ ମାଆକୁ ଭଉଣୀକୁ ବସାଇ ସବୁ କଥା ଗୋଟି ଗୋଟି କରି କହିଲା। ଯେତେବେଳେ ଭାଇଠାରୁ ଏହିସବୁ କଥା ଶୁଣିସାରିଲା, ଭଉଣୀ ତାର କହୁଥାଏ, ବୁଝିଲୁ ଭାଇ, ଗାଁ ମନ୍ଦିରକୁ ଯାଇଥିଲି କାଳିଆ ଠାକୁରଙ୍କୁ ଯାଇ, କେତେ ଗାଳି ଦେଇଛି ସେଦିନ, କେତେ ଅଭିମାନ କରିଥିଲି। ଜାଣିଛୁ, ତୋ ସହିତ ସେ ଯେଉଁ ଲୋକଟା ଆସିଥିଲେ ସେ ଆଉ କେହି ନୁହେଁ, ମୋ ମହାପ୍ରଭୁ ନିଜେ, ସହିପାରିଲେନି ମୋର ଦୁଃଖ। ଗୋସାଇଁ ଠିକ୍ କହିଥିଲେ। ଜାଣିଛୁ ଭାଇ, ତୋ ପାଇଁ ପୂଜା କଲାବେଳେ ମହାପ୍ରଭୁଙ୍କର ମଥାରୁ ଫୁଲ ଖସିଥିଲା, ସାଇତି ରଖିଛୁ। ଭଉଣୀଠାରୁ ଏହିସବୁ କଥା ଶୁଣିସାରିଲା ପରେ ଭାଇର ଆଖିରୁ ମଧ୍ୟ ଦୁଇଧାର ଲୁହ ଚାଲି ଆସିଲା, ମୋ ମହାପ୍ରଭୁଙ୍କ ପାଇଁ। ସତରେ ମହାପ୍ରଭୁ ମୋର ପରମ ଦୟାଳୁ, ତାଙ୍କୁ ଯିଏ ଭକ୍ତିରେ ଡାକେ, ଶ୍ରଦ୍ଧାରେ ଡାକେ ଆଉ ଭଲ ପାଏ, ସେ ତାର ଡାକ ନିଶ୍ଚୟ ଶୁଣନ୍ତି। ଏପଟେ ଭାଇ ଭଉଣୀଙ୍କ ପାଇଁ ଖୁସି ହେଲା, ଭଉଣୀ ଭାଇକୁ ପାଇଁ ଖୁସି ହେଲା, ଆଉ ବୁଢ଼ୀ ମାଆଟା ମଧ୍ୟ ପାଖରେ ନାତିନାତୁଣୀଙ୍କୁ ପାଇ ଭାରି ଖୁସି ହେଇଗଲା। ରାତି ପାଇ ସକାଳ ଗଲା, ରଶ୍ମି ଭାଇର ହାତରେ ରାକ୍ଷୀ ବାନ୍ଧିଦେଲା, ଆଉ ସମସ୍ତେ ମନ ଖୁସିରେ ମହାପ୍ରଭୁଙ୍କର ମନ୍ଦିରକୁ ଗଲେ ପୂଜା କରିବା ପାଇଁ। ଆଜି ମଧ୍ୟ ରାକ୍ଷୀ ପୁନିରେ ଦୀପୁର ମନେ ପଡ଼େ, ସେଦିନ ସେ ରାତିରେ ସେ ଅଜଣା ବ୍ୟକ୍ତି ଜଣକ କିଏ ଥିଲେ, ଆଉ ତାଙ୍କରି ଓଠରୁ ସେ ମିଠା ମିଠା କଥା ଅଭୟ ଦେଇଥିଲା, ଆଉ ତାଙ୍କର ସେ ହାତର ସ୍ପର୍ଶ ଜୀବନ ରାସ୍ତାରେ ଚାଲିବା ପାଇଁ ବାଟ ଦେଖାଇଥିଲା। ନମସ୍କାର ଆଜ୍ଞା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କର ଛୋଟ ଅନୁଭୂତିଟିଏ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମହାପ୍ରଭୁଙ୍କୁ ଯଦି ହୃଦୟରୁ ଭଲ ପାଉଥାନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ।